ସେଇଟା ରେସ୍ ପାଖରେ ତାଙ୍କର ଅଫିସ୍ ଅଛି, ତ ଆମେ କେତେବେଳେ ଆସିବା ନ ଆସିବା ଆମେ ଦେଖିନୁ, କିନ୍ତୁ ଆମେ ପଚାରିଛୁ ଅଫିସ ଅଫିସ ବିଷୟ ଅଫିସ ତାଙ୍କର ଅଫିସ ତାଙ୍କ ସହ ସେ କହିଲେ ଯେ ଅଫିସ ଆମର ଚାଲୁଛି ଚାଲୁଥିଲା ବୋଲି, ସେଇଟା ସିଏ ଚାଲୁଥିଲା ବୋଲି କହୁଥିଲେ ସିଏ ଆସିବା। ଶୁଣନ୍ତୁ, ସିଏ ରେସ୍ ଅଫିସ ବି ଅଛି, ରେସ୍ ଅଫିସ ବି ଚାଲିପାରିବ, ସେମିତି କିଛି ନାହିଁ। ଦେଖନ୍ତୁ, ଆମେ ଆମେ ତାଙ୍କର ତାଙ୍କର ଯୋଉ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ନେଇଛନ୍ତି, ଆମେ ନାଇଁ କିଛି ନାହିଁ, ଆମେ ଯେମିତି ଆମ ପାଇଁ ସମସ୍ତେ ସମାନ। ହଁ ନିଶ୍ଚୟ ପଚାରିଥିଲୁ, ସବୁ ଯୋଉ ଯୋଉ ଆଲିଗେସନ ଥିଲା ଆମେ ହଁ ସେ ଦେଇଛନ୍ତି ସବୁ, ତାଙ୍କର ଉତ୍ତର ଯାହା ଦବା କଥା ଦେଇଛନ୍ତି। ନାଇଁ ବର୍ତ୍ତମାନ ସିଏ ତ ମନା କରିଛି, ସିଏ ବିଦ୍ୟାବାରଦୀଙ୍କ ବିଷୟରେ ଆମେ ପଚାରିଲୁ, ସିଏ ମନା କରିଛନ୍ତି, ମୋର ତାଙ୍କ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ନାହିଁ। ଥ୍ୟାଙ୍କ ୟୁ। ନାଇଁ ଆମେ ତାର ଅଲଗା ଟେକ୍ନିକାଲ ବି ଆମେ ଦେଖିଛୁ ଦେଖୁଛୁ ବି ନାଇଁ, ବର୍ତ୍ତମାନ ଯାଏ ଆମେ ଏଇଟା ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଶୁଣନ୍ତୁ, ଆଜି ଆମର ଷ୍ଟେଟମେଣ୍ଟ ରେକର୍ଡ ହବାର ଥିଲା, ଆଜି ଷ୍ଟେଟମେଣ୍ଟ ରେକର୍ଡ ହବାର ଥିଲା, ଆମେ ତାଙ୍କୁ ପଚାରିଥିଲୁ ଯାହା ଯାହା ଘଟଣା ଦିନର ଘଟଣା ପଚାରିଥିଲୁ, ସେ ବିଷୟରେ ସେ କହିଛନ୍ତି। ତାଙ୍କ ମୋବାଇଲ ସାର୍ ଠିଆ ଠିକ କୁହନ୍ତୁ, ମୋବାଇଲ ତାଙ୍କର କି ଯାଞ୍ଚ ହବ କି? ଯାଞ୍ଚ ଅଲରେଡି ପ୍ରୋସେସିଂରେ ଅଛି, ସେଇଟା ବର୍ତ୍ତମାନ ଯାଏ ଆମ ପାଖରେ ପ୍ରୋସେସିଂ ଚାଲିଛି, ଦେଖା ଚାଲିଛି। ଅଲରେଡି ଆପଣ ଯୋଉ ଗୁଡା କହୁଛନ୍ତି ସବୁ ତଦନ୍ତ ପରିସରଭୁକ୍ତ ଅଛି, ବର୍ତ୍ତମାନ ଇନଭେଷ୍ଟିଗେସନ ଶୁଣନ୍ତୁ ତଦନ୍ତ ପରିସରଭୁକ୍ତ ଅଛି, ଅଲରେଡି ଥାଏ ଅଲରେଡି କରାଯାଉଛି ସବୁ, ଆପଣ ଯୋଉଟା କହୁଛନ୍ତି ସବୁ କରାଯାଉଛି, ନିଶ୍ଚୟ କରାଯିବ, ତଦନ୍ତ ପରିସରଭୁକ୍ତ ଅଛନ୍ତି ମାନେ ନିଶ୍ଚୟ କରାଯିବ। ଥ୍ୟାଙ୍କ ୟୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବେ ସଂଗ୍ରାମ କେଶରୀ ବେହେରାଙ୍କୁ ଅଫିସରେ ପହଞ୍ଚିଲୁ, ଓ ତାଙ୍କୁ ଯାହା ଯାହା ତାଙ୍କ ଏଗେନଷ୍ଟରେ ଆଲିଗେସନ ହେଇଥିଲା ସେ ଉପରେ ଆମେ ପଚାରିଛୁ। ଆମେ ଯାହା ଡିଟେଲ୍ସ ପୁରା ସେଦିନର ଘଟଣାର ଯାହା ଆମେ ଡିଟେଲ୍ସ ପଚାରିଛୁ, ଆଉ ତାଙ୍କର ବିଦ୍ୟାଭାରତୀଙ୍କୁ ଜାଣିଛନ୍ତି ନା ନାହିଁ, ତାଙ୍କ ବିଷୟରେ ବା କେମିତି ଜାଣିଲେ, କେବେ ତାଙ୍କୁ ଦେଖିଲେ, ସବୁ ଜିନିଷ ଆମେ ପଚାରୁଛୁ। ନାଇଁ ଶୁଣନ୍ତୁ, ସିଏ ଯାହା ପୁରା ଆମକୁ ଯେମିତି କୋପରେଟ୍ କରିବା କଥା ସିଏ କରିଛନ୍ତି, ଆଜ୍ ଏ ତଦନ୍ତକାରୀ ଅଫିସର ହିସାବରେ ମତେ ବହୁତ କୋପରେଟ୍ ଯେମିତି କରିବା କଥା କରିଛନ୍ତି, ଆଉ ଆମର ରିପ୍ଲାଏ ବି ଦେଇଛନ୍ତି। ସବୁ ପ୍ରକାର ପ୍ରୋସେସିଂରେ ଚାଲିଛି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହବାର ଥିଲା, ଆମେ ଆଜି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲୁ, ଆଉ ଯୋଉ ଅଲଗା ପଏଣ୍ଟ ଗୁରା ବି ଆପଣ କହୁଛନ୍ତି ସବୁ ଗୁରା ବି ଚାଲିଛି। ତାଙ୍କୁ ହଇରାଣ କରିବା ଯୋଉଥିପାଇଁ ସେ ବଦଳି ପାଇଁ କାଇଁ ଚିଠି ଲେଖିଥିଲେ, ଏ କଥା ସବୁ ପଚାରିଲେ, ସବୁ ଚେକ୍ କରାଯାଇଛି। କ'ଣ ସାର ଚେକ୍ କଲା ପରେ ସବୁ ଚେକ୍ କରାଯାଇଛି ଆଜ୍ଞା, ସବୁ ଚେକ୍ କରାହେଲା ଦେଖୁଛନ୍ତି। ଇଏ ହେଉଛି ତାଜା ଭିଜୁଆଲ, ଯୋଉଠି ସିଧାସଳଖ ଡିଏଫଓଙ୍କର ଜେରା ସରିଛି, ଏବଂ ଡିଏଫଓଙ୍କ ପରେ ପରେ ବର୍ତ୍ତମାନ କେସ୍ର ଆଇଓ, ତାଙ୍କ ସହିତ SDPO ଏବଂ ସମସ୍ତେ ବର୍ତ୍ତମାନ ସମୟରେ ବାହାରି ଯାଉଛନ୍ତି। ଇଏ ହେଉଛି ତାଜା ଚିତ୍ର ସବୁଠୁ ବଡ଼। ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ଯୋଉ ଜାଣିଛନ୍ତି କି ନାହିଁ ସେ ବିଷୟରେ ଆମେ ଇଏ କଲୁ, ସେ ମନା କରିଛନ୍ତି। ଆଉ ସବୁ ନାଇଁ ଆମେ ଭେରିଫାଇ କରିଛୁ, ଶୁଣନ୍ତୁ ଆମେ ତାଙ୍କର ଲଗ୍ବୁକ୍ ଭେରିଫିକେସନ କରିଛୁ, ତାଙ୍କର ଟୁ ଡାଇରୀ ଭେରିଫିକେସନ କରିଛୁ। ନାଇଁ ନାଇଁ ସେଇଟା ଆପଣ ସେଇଟା ଭାବିବାଟା ଭୁଲ, କାରଣ ସମସ୍ତେ ଆମ ପାଇଁକା ତଦନ୍ତକାରୀ ଅଫିସର ପାଇଁ ସମସ୍ତେ ଶୁଣନ୍ତୁ, ଏଇଟା ଷ୍ଟେପ୍ ୱାଇଜ୍ ଇନଭେଷ୍ଟିଗେସନଟା ଚାଲୁଛି, ଆପଣମାନେ ଜାଣିଥିବେ। କମ୍ପ୍ଲେନାଣ୍ଟକୁ ପଚାରିବା, ଯାହା ନାଁରେ ଯୋଉ ଆଲିଗେସନ ଅଛି ତାଙ୍କୁ ଆମେ ପଚାରିଲୁ, ତାପରେ ଆମେ ପଚାରିବୁ। ନାଇଁ ସେଇଟା ବର୍ତ୍ତମାନ ତଦନ୍ତ ତ ଚାଲିଛି, ତାଙ୍କ ରିପ୍ଲାଏ ଯାହା ଦେଇଛନ୍ତି ଆମେ ରିପ୍ଲାଏ ଯାହା ଦେଇଛନ୍ତି ଆମେ ସେ ଅନୁସାରେ ଷ୍ଟେଟମେଣ୍ଟ ରେକର୍ଡ କରିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ଆମେ ରେକର୍ଡ କରିଛୁ। ହଁ ନିଶ୍ଚୟ ତାଙ୍କୁ ଜେରା କରାଯିବ, ଆମେ ଆପଣଙ୍କୁ ଜଣେଇବୁ, ଇଏ କଲେ ଆମେ ଆପଣଙ୍କୁ।